ଶୀତ ଆସିଲେ ଦେଶ ବିଦେଶରୁ ଖାଦ୍ୟ ଅନ୍ୱେଷଣରେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ଲକ୍ଷ ଲକ୍ଷ ପକ୍ଷୀ ଚିଲିକାକୁ ପ୍ରତିବର୍ଷ ଆସିଥାନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହୁଏ। ଏବର୍ଷ ମଧ୍ୟ ଗତକାଲି ଏହି ପକ୍ଷୀ ଗଣନା କାମ ଆରମ୍ଭ ହୋଇଛି। ଗତକାଲି ବାଲୁଗାଁ ନିକଟ ଚନ୍ଦ୍ରାପୁଟ ନିକଟରେ ଥିବା ସିଡିଏ କାର୍ଯ୍ୟାଳୟରେ ପକ୍ଷୀ ଗଣନା ପ୍ରଶିକ୍ଷଣ ପରେ ଗତକାଲି ସକାଳୁ ଚିଲିକା ଭିତରକୁ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀପ୍ରେମୀ ଏବଂ ସ୍ୱେଚ୍ଛାସେବୀମାନେ ଯାଇ ପକ୍ଷୀ ଗଣନା କରିଥିଲେ। ଗତକାଲି ଏ ସମ୍ପର୍କରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରିକାଲ ସୋସାଇଟିର ଡେପୁଟି ଡାଇରେକ୍ଟର ଡକ୍ଟର ବାଲଚନ୍ଦ୍ରନ ପ୍ରଶିକ୍ଷଣ କ୍ରମେ ଏବଂ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କ ଅଧ୍ୟକ୍ଷତାରେ ଗତକାଲି ପାଞ୍ଚଟି ରେଞ୍ଜ ଯଥା ଟାଙ୍ଗି, ବାଲୁଗାଁ, ରମ୍ଭା, ସାତପଡ଼ା ଏବଂ କୃଷ୍ଣପ୍ରସାଦରୁ 21ଟା ଟିମ୍ରେ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଥିଲେ। ଗତକାଲି ସକାଳ 6ଟାରୁ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପକ୍ଷୀ ଗଣନା ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଏବଂ ସିଡିଏ ନିକଟରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଗଣନା ଚାଲିଥିଲା। ଚିଲିକା ଡିଏଫ୍ଓଙ୍କ କହିବା ଅନୁସାରେ ଗତବର୍ଷ ପକ୍ଷୀ ସଂଖ୍ୟା 10,47,968 ଥିବାବେଳେ ଏବର୍ଷ ପକ୍ଷୀ ସଂଖ୍ୟା ଚିଲିକାରେ 57,000ରୁ ବୃଦ୍ଧି ପାଇଛି ଏବଂ ହିସାବ ସଂଖ୍ୟା ଅନୁଯାୟୀ ମୋଟ ପକ୍ଷୀ ସଂଖ୍ୟା 11,05,040। ଏଥିମଧ୍ୟରୁ 184 ପ୍ରଜାତିର ପକ୍ଷୀ, ନଳପଣରେ ସର୍ବାଧିକ 4,06,308 ଏବଂ ଏଠାରେ 102 ପ୍ରଜାତିର ଦେଖିବାକୁ ମିଳିଥିଲା। ଗୁଡ଼ୱେଲ ସଂଖ୍ୟା ହେଉଛି 2,05,883। ଫ୍ଲେମିଙ୍ଗୋ ସଂଖ୍ୟା ହେଉଛି 1,350। ନର୍ଦର୍ଣ୍ଣ ପ୍ରିଣ୍ଟିଂ ସଂଖ୍ୟା ହେଉଛି 182,177। ୟୁରେସିଆନ୍ ଉଡେନାଙ୍କ ସଂଖ୍ୟା ହେଉଛି 143,418। ଗ୍ରେଟନଟ୍ ସଂଖ୍ୟା କେବଳ 2, ଯାହାକି 2015 ମସିହା ପରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ଦେଖିବାକୁ ମିଳିଥିଲା। ଟୋଟାଲ ନମ୍ବର ହେଉଛି 102 ପ୍ରଜାତି। ରେକର୍ଡ ମାର୍କ ଆଉ କ'ଣ କେଉଁଟା ହାଇଷ୍ଟ ଆସିଛି? ହାଇଷ୍ଟ ପକ୍ଷୀ ଆମେ ଦେଖିଛୁ ଗଡ଼ୱେଲ ପିଜନ୍ ଦେଖିଛୁ, ଗଡ଼ୱେଲ ଦେଖିଛୁ, ଆଉ ନର୍ଦର୍ଣ୍ଣ ପିଣ୍ଡଲ ଦେଖିଛୁ, ୟୁରେସିଆନ୍ ପିଜନ୍ ଦେଖିଛୁ। କେତେ କେତେ ଅଛି ସବୁଟା ହାଇଷ୍ଟ ପକ୍ଷୀ? ହାଇଷ୍ଟ ପକ୍ଷୀ କେତେ ଅଛି? ଗୋଟେ ପକ୍ଷୀ 5 ବର୍ଷ ତଳେ ଦେଖାଯାଇଥିଲା 2015 ମସିହାରେ, ସେ ଏଥରକ ନୂଆ ଦେଖାଯାଇଛି। ଗ୍ରେଟ୍ ନଟ୍ ମାତ୍ର 2 ଦେଖାଯାଇଛି। ଗ୍ରେଟ୍ ନଟ୍ ଏଇଟା କୋଉଠୁ ଆସେ? ଏଇଟା ଆପଣଙ୍କର ସେଣ୍ଟ୍ରାଲ ଏସିଆ। ବର୍ତ୍ତମାନ ପକ୍ଷୀ ସଂଖ୍ୟା କେତେ ବୃଦ୍ଧି ପାଇଛି? ଗତ ବର୍ଷ 10,48,000 ପ୍ଲସ୍ ଥିଲା, ଏଥରକ ଆପଣଙ୍କର 11,05,040 ହେଇଛି, ଆଉ ଆରାଉଣ୍ଡ 57,000 ପକ୍ଷୀ ବଢ଼ିଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।